ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଏତେ ପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ଯଥାଶୀଘ୍ର ଆପଣମାନେ କରିନିଅନ୍ତୁ, କାହିଁକିନା ଏଇ 2023 ମସିହାରେ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ କେମିତି ଇ ଶ୍ରମ କାର୍ଡ଼ ଘରେ ବସି ନିଜ ମୋବାଇଲ୍ ବା କମ୍ପ୍ୟୁଟର ଦ୍ୱାରା କରିପାରିବେ ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲରେ ବୁଝିପାରିବେ ଏବଂ ବିନା CSE ID ନିଜେ ଆପଣମାନେ ନିଜ ମୋବାଇଲ୍ ଦ୍ୱାରା ମଧ୍ୟ ଏହାକୁ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍ ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ଇଶ୍ରମ.gov.in। ଆପଣମାନେ ନିଜ ମୋବାଇଲ୍ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପ୍ସନ୍ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ ରେଜିଷ୍ଟର ଅନ୍ ଇଶ୍ରମ। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ତ ଆପଣମାନେ ଏଠାରେ ନିଜର ମୋବାଇଲ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଏଠାରେ ଦେଇସାରିବା ପରେ ଏଠାରେ ଦେଇଛି କ୍ୟାପ୍ଚା କୋଡ଼, ତାହାକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିବା ପରେ ଆପଣ ଯଦି EPFO ଏମ୍ପ୍ଲୟି ଏବଂ SIC ଏମ୍ପ୍ଲୟି ହୋଇନଥିବେ ତାହେଲେ ଏଠାରେ ନଅରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏବେ ଆପଣମାନେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ୍ ନମ୍ବରକୁ OTP ଯିବ। ତ OTP ଭଲ ଭାବରେ ଏଠାରେ ଦେଇଦିଅନ୍ତୁ, ଦେବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ କଲେ ଆପଣଙ୍କର ଏହା ସବମିଟ୍ ହୋଇଯିବ ଏବଂ ଏଠାରେ ଆପଣମାନଙ୍କର ଆଧାର ନମ୍ବରକୁ ଦେବା ପାଇଁ ପଡ଼ିବ। ତ ଭଲ ଭାବରେ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ଯେଉଁ ଏଣ୍ଟର କ୍ୟାପ୍ଚାରେ ଆପଣଙ୍କର କ୍ୟାପ୍ଚା କୋଡ଼୍ ଦିଆଯାଇଛି, ତ ଯେମିତି ଆପଣଙ୍କୁ କ୍ୟାପ୍ଚା କୋଡ଼୍ ଦିଆଯାଇଛି ସେହି ଟାଇପ୍ରେ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିବା ପରେ ଏଠାରେ ଆପଣମାନେ ଆଇ ଏଗ୍ରି ବଟନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦିଆଯାଇଛି ଆଇ ଏଗ୍ରି ଟୁ ଦ ଟର୍ମ ଆଣ୍ଡ କଣ୍ଡିସନ୍ ଫର୍ ରେଜିଷ୍ଟ୍ରେସନ୍ ଅଣ୍ଡର ଇଶ୍ରମ ପୋର୍ଟାଲ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ରହିଛି ସେ ମୋବାଇଲ୍ ନମ୍ବରକୁ OTP ଯିବ। OTP ଦେଇସାରି ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏବେ ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯିବ। ତ ଏଠାରେ ଆପଣମାନେ ଏବେ କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସ, ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣମାନଙ୍କର କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ। ତ ଆପଣମାନଙ୍କର ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ରହୁଛି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ତ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଅଟୋମେଟିକ୍ ଆସିସାରିଥିବ। ତ ଏବେ ଆପଣଙ୍କର ରହିଛି ଇମେଲ୍ ଆଇ ଡ଼ି। ଦେଖନ୍ତୁ, ଆପଣଙ୍କର ଯଦି ଇମେଲ୍ ଆଇ ଡ଼ି ରହିଛି ତାହେଲେ ଏଠାରେ ଦିଅନ୍ତୁ। ଆପଣମାନଙ୍କ ପାଇଁ ଇମେଲ୍ ଆଇ ଡ଼ି ଏହା ମାଣ୍ଡେଟୋରୀ ନୁହେଁ। ତ ଆପଣମାନେ ମାଣ୍ଡେଟୋରୀ କେମିତି ଜାଣିବେ? ଦେଖନ୍ତୁ, ଏଇ ଯେଉଁ ରେଡ଼ମାର୍କ ରହିଛି ତ ତାହା ହେଉଛି ଆପଣମାନଙ୍କ ପାଇଁ ମାଣ୍ଡାଟୋରୀ। ଯେଉଁଥିରେ ରେଡ଼ମାର୍କ ନାହିଁ ତାହା ଆପଣମାନଙ୍କ ପାଇଁ ମାଣ୍ଡାଟୋରୀ ନୁହେଁ, ତାହା ଆପଣଙ୍କର ଅପ୍ସନାଲ୍ ରହିଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ତ ମେରିଟାଲ୍ ଷ୍ଟାଟସ୍ ମଧ୍ୟ ଆପଣଙ୍କର ଏଠାରେ ମାଣ୍ଡାଟୋରୀ, ତେଣୁ ମେରିଟାଲ୍ ଷ୍ଟାଟସ୍କୁ ଏଠାରେ ଦେଇଦିଅନ୍ତୁ। ଆପଣ ମ୍ୟାରେଡ଼୍ କି ଅନ୍ମ୍ୟାରେଡ଼୍ ଅଛନ୍ତି ଆପଣ ଦେଇଦିଅନ୍ତୁ। ତେଣୁ ରହିଛି ଫାଦର୍ସ ନେମ୍, ତାହା ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଫାଦର୍ସ ନେମ୍ ଦେବା ପରେ ଆପଣ ରହିଛି ସୋସିଆଲ୍ କାଟାଗୋରୀ, ମାନେ ଆପଣଙ୍କର କାଷ୍ଟ ଏଠାରେ ଦେବା ପାଇଁ ପଡ଼ିବ। SC କି ST କି ଆପଣଙ୍କର OBC କି ଜେନେରାଲ୍, ତାଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼୍ କରିବା ପାଇଁ କୁହାଯାଇଛି, କିନ୍ତୁ ଏହା ମାଣ୍ଡାଟୋରୀ ନୁହଁ। ତେଣୁ ଆପଣ ଚାହିଁଲେ ଏଠାରେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ତେବେ ରହିଛି ଆପଣଙ୍କର ବ୍ଲଡ଼୍ ଗ୍ରୁପ୍, ଆପଣ ଯଦି ଜାଣିଛନ୍ତି ବ୍ଲଡ଼୍ ଗ୍ରୁପ୍ ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଆପଣ ତାକୁ ଇଗ୍ନୋର କରନ୍ତୁ। ତ ଏବେ ରହିଛି ଡିଫରେଣ୍ଟ ଲେବୁଲ୍, ମାନେ ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ ତାହେଲେ ଏଠାରେ ଆପଣମାନେ ୟେସ୍ ବା ନରେ ଏଠାରେ ଦେଇପାରିବେ। ତ ଦେଖନ୍ତୁ, ଏବେ ରହିଛି ନୋମିନି ଡିଟେଲ୍ସ, ନୋମିନି ଯାହାକୁ ରଖିବା ପାଇଁ ଚାହୁଁଛନ୍ତି ତାଙ୍କର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ, ଯେମିତିକି ନେମ୍, ନୋମିନିଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଜେଣ୍ଡର କ'ଣ ରହିଛି, ଏବଂ ଏଠାରେ ରହିଛି ରିଲେସନ୍ ୱିଥ୍ ପଲିସି ହୋଲ୍ଡର୍, ମାନେ ସେ କ'ଣ ରିଲେସନ୍ ଆପଣଙ୍କର ତାଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏଠାରେ ହଜବେଣ୍ଡ କି ସନ୍, ଫାଦର, ଗ୍ରାଣ୍ଡ ଫାଦର, ଆଡପ୍ଟ ସନ୍, ଡିପେଣ୍ଡ ବ୍ରଦର, ତାହା ମଧ୍ୟ ଏଠାରେ ଆପଣମାନେ ସେ ଅନୁସାରେ ଦେଇପାରିବେ। ଦେଖନ୍ତୁ, ନୋମିନି ଆଡ୍ରେସ୍, ଆପଣ ଯାହାକୁ ନୋମିନି ରଖୁଛନ୍ତି ତାଙ୍କର ଆଡ୍ରେସ୍ଟି କ'ଣ ରହିଛି ତାଠାରେ ଆପଣମାନେ ଦିଅନ୍ତୁ। ନୋମିନିର ମୋବାଇଲ୍ ନମ୍ବରଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣ ରହୁଛି ରେସିଡ଼େଣ୍ଟାଲ ଡିଟେଲ୍ସ, ମାନେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ତ ପ୍ରଥମେ ଏଠାରେ ହୋମ୍ ଅର୍ ନେଟିଭ୍ ଷ୍ଟେଟ୍, ମାନେ ପ୍ରଥମେ ଆପଣଙ୍କର ଷ୍ଟେଟ୍କୁ ଏଠାରେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେବା ପରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ଟି ରୁରାଲ୍ ଏରିଆରେ ରହୁଛି କି ଉର୍ବନ୍ ଏରିଆ ତାଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ହାଉସ୍ର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେନ୍ ଲୋକାଲିଟି ଏଠାରେ ଆପଣମାନେ ଦିଅନ୍ତୁ। ଏବେ ଷ୍ଟେଟ୍ରେ କ୍ଲିକ୍ କରି ଷ୍ଟେଟ୍କୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ରହିଛି ଦେଖନ୍ତୁ ସବ୍ ଡିଷ୍ଟ୍ରିକ୍ଟ ଅର୍ ତହସିଲ, ତାଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଆପଣଙ୍କର ପିନ୍କୋଡ଼୍ ରହିଛି, ତ ଦେଖନ୍ତୁ ଏଠାରେ ଭିଲେଜ୍ ମଧ୍ୟ ଆପଣମାନେ ଦେଇପାରିବେ, କିନ୍ତୁ ଭିଲେଜ୍ ଆପଣମାନଙ୍କ ପାଇଁ ମାଣ୍ଡାଟୋରୀ ନାହିଁ। ତ ଏବେ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ରହିଛି ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍,
ତ ଏଠାରେ ଆପଣମାନେ କେତେ ବର୍ଷ ହେଲା ରହିଛନ୍ତି ତାହାଠାରେ ଆପଣମାନେ ଦେଇଦିଅନ୍ତୁ। ତ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ରହିଛନ୍ତି ତାଠାରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଠାରେ ଦେଖନ୍ତୁ ପର୍ମାନେଣ୍ଟ ଆଡ୍ରେସ୍ଟି ଏଠାରେ ଦେବା ପାଇଁ ପଡ଼ିବ। ପର୍ମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କର ରୁରାଲ୍ କି ଉର୍ବନ୍ ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତା'ର ହାଉସ୍ ନମ୍ବର, ଲୋକାଲିଟି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ବା ପିନ୍କୋଡ଼, ଆପଣ ଯେମିତି ପ୍ରେଜେଣ୍ଟ ଆଡ୍ରେସ୍ ଦେଲେ ସେମିତି ପର୍ମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେଇଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ପ୍ରଥମେ ଏଠାରେ କ୍ଲିକ୍ କରି ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ତାଠାରେ ଦିଅନ୍ତୁ। ଦେବା ପରେ ଆପଣଙ୍କର ସାର୍ଟିଫିକେଟ୍ ଚାହିଁଲେ ମଧ୍ୟ ଏଠାରେ ଅପଲୋଡ଼୍ କରିପାରିବେ। ତେବେ ମନ୍ଥଲି ଇନକମ୍ ଆପଣମାନେ କେତେ କରୁଛନ୍ତି ତାହାଠାରେ ଆପଣମାନେ ଦେଇଦିଅନ୍ତୁ। ଦେବା ପରେ ଆପଣ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ରହିଛି ଅକୁପେସନ୍ ଡିଟେଲ୍ସ। ଦେଖନ୍ତୁ ଅକୁପେସନ୍ ଡିଟେଲ୍ସରେ ଆପଣ ଅକୁପେସନ୍ ସହିତ ଏଠାରେ ସ୍କିଲ୍ସ ମଧ୍ୟ ଆପଣ ଏଠାରେ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ରହିଛି ପ୍ରାଇମେରୀ ଅକୁପେସନ୍, ଆପଣ କ'ଣ ଅକୁପେସନ୍ କରନ୍ତି। ତ ତା'ର NCO କୋଡ଼୍ ଏଠାରେ ଦିଆଯାଇଛି, ଏଠାରେ କ୍ଲିକ୍ କରି ତା'ର PDFଟିକୁ ଆପଣମାନେ ଡାଉନଲୋଡ଼୍ କରି ତା'ର ଡିଟେଲ୍ସ ଚେକ୍ କରିପାରିବେ। ତ ଏଠାରେ ଚେକ୍ କରିସାରିବା ପରେ ତା'ର NCO କୋଡ଼୍ ଏବଂ ସେକ୍ଟର ନେମ୍ ସମସ୍ତ ଡିଟେଲ୍ସ ଏଠାରେ ଦିଆଯାଇଛି। ତେଣୁ ଆପଣଙ୍କର ଯାହା ବି ଅକୁପେସନ୍ ଥିବ ଏଠାରେ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ତ ସେହି ଅନୁସାରେ ଏଠାରେ ଆପଣମାନେ ଅକୁପେସନ୍ଟିକୁ ମଧ୍ୟ ସର୍ଚ୍ଚ କରି ଏଠାରେ ଆପଣମାନେ ଦେଇପାରିବେ। ଏଠାରେ ଅକୁପେସନ୍ଟି ଦେବା ପରେ ଆପଣଙ୍କର ଅକୁପେସନ୍ର ଫ୍ୟାମିଲି ନେମ୍, ସେକ୍ଟର ନେମ୍ ଏଠାରେ ଆସିଯିବ। ଆପଣମାନେ ଏହାକୁ ଚେକ୍ କରିଦିଅନ୍ତୁ ଏବଂ କେତେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ତାଠାରେ ଆପଣମାନେ ଦିଅନ୍ତୁ। ଯଦି ସେକେଣ୍ଡାରୀ ଅକୁପେସନ୍ ଯଦି ଆପଣଙ୍କର କିଛି ଥିବ ତାହେଲେ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ନେକ୍ସଟ ରହୁଛି ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଉଛନ୍ତି ତା ଆଧାର କାର୍ଡ଼ ସହିତ ଆପଣଙ୍କର ଲିଙ୍କ୍ ହୋଇଥିବା ନିହାତି ଦରକାର। ତେବେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ନମ୍ବର ଦେଇସାରିବା ପରେ କନଫର୍ମ କରିନିଅନ୍ତୁ। ତ ଆକାଉଣ୍ଟ ହୋଲ୍ଡର ନେମ୍ରେ ହୋଲ୍ଡର ନେମ୍ ଲେଖିଦିଅନ୍ତୁ ଓ IFSC କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେଖନ୍ତୁ IFSC କୋଡ଼୍ଟିକୁ ଭଲ ଭାବରେ ଦେଇସାରିବା ପରେ ଏଠାରେ ଆପଣମାନେ ଯେଉଁ ସର୍ଚ୍ଚ ବଟନ୍ ଦିଆଯାଇଛି ସେଠାରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କର ନେମ୍, ବ୍ରାଞ୍ଚ ନେମ୍ ଅଟୋମେଟିକ୍ ଆସିଯିବ। ତାହାକୁ ଚେକ୍ କରିସାରିବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠାରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ଆପଣଙ୍କର ପ୍ରିଭ୍ୟୁ ଏଠାରେ ଭଲ ଭାବରେ କରିଦିଅନ୍ତୁ। ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି ଯେମିତି ପର୍ସନାଲ ଡିଟେଲ୍ସ, ନୋମିନି ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ, ଅକୁପେସନ୍ ଡିଟେଲ୍ସ, ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଖିଦିଅନ୍ତୁ। ଦେଖିବା ପରେ ଏଠାରେ ଯେଉଁ ଚେକ୍ ବକ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦିଆଯାଇଛି ଆର୍ ୟୁ ଲୁକିଂ ଫର୍ ଏ ଜବ୍। ଆପଣ ଯଦି କିଛି ଜବ୍ ପାଇଁ ଖୋଜୁଛନ୍ତି ତାହେଲେ ଜବ୍ ଚାହୁଁଛନ୍ତି ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ଏଠାରେ ନୋ କରନ୍ତୁ। ତ ଏଠାରେ ଦେଖନ୍ତୁ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଯଦି କିଛି ଭୁଲ ଥାଏ ତାହେଲେ ମଧ୍ୟ ଏଠାରେ ଏଡ଼ିଟ୍ରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଶ୍ରମ କାର୍ଡ଼ଟି ରହିଛି ତାହାଠାରେ ଆପଣଙ୍କର ଆସିଯିବ। ଏବଂ ଆପଣଙ୍କର ଆସିବା ପରେ ଆପଣମାନଙ୍କର ଯେଉଁ NCO କୋଡ଼୍ ମଧ୍ୟ ଆସିଯିବ, ମାନେ ନ୍ୟାସନାଲ୍ କ୍ୟାରିୟର୍ ସର୍ଭିସ୍, ଯେଉଁଟାକି NCS ପୋର୍ଟାଲ୍ରେ ଯେଉଁ କୋଡ଼୍ଟି ରହୁଛି ଆପଣଙ୍କର ଜବ୍ ପାଇଁ ତାହା ମଧ୍ୟ ଏଠାରେ ଆପଣମାନେ ସୋ କରାଇବ। ତ ଏହାକୁ ଆପଣମାନେ ଯେଉଁ ଶ୍ରମ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ବା ଆପଣଙ୍କର ପ୍ରିଣ୍ଟ ମଧ୍ୟ ଏଠାରେ ବାହାର କରିପାରିବେ। ତ ଆପଣଙ୍କର ଶ୍ରମ କାର୍ଡ଼ଟି ଆସିବା ପରେ ଏଠାରେ ଆପଣମାନେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରାଇଦିଅନ୍ତୁ ଏବଂ ଆପଣଙ୍କର ଶ୍ରମ କାର୍ଡ଼ଟିକୁ ମଧ୍ୟ ତା ପୂର୍ବରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ୍ ବା କମ୍ପ୍ୟୁଟର ଦ୍ୱାରା ବିନା CSC ID ଆପଣଙ୍କର ଶ୍ରମ କାର୍ଡ଼ଟିକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସଙ୍ଗେ ସଙ୍ଗେ ଆପଣଙ୍କର ଶ୍ରମ କାର୍ଡ଼ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିସ୍ତବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଏବଂ ସେୟାର୍ କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲ୍ରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। ଥ୍ୟାଙ୍କ୍ ୟୁ।